ରୋଡ ଅବସ୍ଥା ସବୁବେଳେ ଏମିତିଆ ସବୁବେଳେ ବର୍ଷା ଦିନଟା ବେଶୀ ହେଲୋ ହେଲୋ ଦେଖନ୍ତୁ ଅନଲାଇନ ଲାଇଭରେ ଧମକ ଆସୁଛି ଯେ ମାଡ଼ ହବ ଦେଖନ୍ତୁ ଇଏ ହେଉଛି ଏଠିକାର ଚିତ୍ର ଇଏ ହେଉଛି ଗୁଣ୍ଡାଗର୍ଦି ଦେଖନ୍ତୁ ମାଡ଼ ହବ ଇଏ ଲାଇଭରେ ଦେଖନ୍ତୁ ଦେଖନ୍ତୁ ଇଏ ଯୋଉ କଥା ଆସୁଛି ଯେ ଇଏ ରୋଡ଼ର ଇଏ ଲାଇଭ ଶୋ ଏବଂ ଲାଇଭରେ ଦେଖନ୍ତୁ କୋଉଭଳି ଭାବେ ଏବଂ ଏଇଠି ଆଜ୍ଞା ଏଇଠି କଣ ସମସ୍ୟା ହେଉଛି ସମସ୍ୟା ଦେଖନ୍ତୁ ଆପଣ ତ ଦେଖୁଛନ୍ତି ଡାଇରେକ୍ଟ ଆମର ରାସ୍ତା ଅବସ୍ଥା ଏଇଆ ତାପରେ ଯଦି ପ୍ରତି ଗାଁକୁ ଯିବେ ଆପଣଙ୍କୁ ତିନି ଦିନ ଲାଗିବ ପ୍ରତ୍ୟେକ ଘର ବୁଲିକି ଦେଖିବେ ଯେମିତି ଫାଟିଛି କେମିତି କ'ଣ ଆପଣ ଦେଖିବେ ଆପଣ ତ ଏ ଆପଣଙ୍କର ଅଧଘଣ୍ଟେ ପ୍ରୋଗ୍ରାମ ସେତିକିରେ ସବୁଟା ଆପଣ ଦେଖେଇ ପାରିବେନି ତଥାପି ଆପଣ ଦେଖନ୍ତୁ କେମିତି ହେଇଛି ସବୁ ଏଇ ଯୋଉ ଇନ୍ଦିରାବାସ ଲୋକ ପାଇଛନ୍ତି ସେ ଫାଟିକି କେମିତି ସବୁ କେନା କେନା ହେଇଛି ସବୁ ଦେଖନ୍ତୁ ଆପଣ ଦେଖନ୍ତୁ ଆଉ କହିଲା ବେଳେ ତ ମାରିବେ ଆଉ କଣ କରିବା ଗୋଟେ ଘର ଫାଟିଥିଲା ଦି ବର୍ଷ କଥା କହୁଛି ଯେତେବେଳେ ଫାଟିଥିଲା କମ୍ପ୍ଲେନ୍ ଯେତେବେଳେ ମୁଁ ତାଙ୍କୁ ଦେନି ଘର କେମିତି ଫାଟିଲା ନା ଆମେ ତାଙ୍କୁ ଛାତ ପକେଇ ଯେତେବେଳେ ପକା ହେଲା ଯେଦିନ ସେଇଦିନ ତାଙ୍କୁ ଆପ୍ଲିକେସନ ଦେଇଥିଲି ଯେ ଆମର ଏଠି ଗୋଟେ ନିୟମ ଅଛି ଯେ ଛାତ ଯୋଉଦିନ ପକାଅ ସେ ତାଙ୍କୁ ଗୋଟେ ଆପ୍ଲିକେସନ ଦେବ ସେ ବ୍ଲାଷ୍ଟିଂ ବନ୍ଦ କରିବେ ସେ ଛାତ ପକା ଦିନ ବ୍ଲାଷ୍ଟିଂ ମାରିଦେଲେ ଘର ଫାଟିକି ଦିଫାଳ ଏ ବିଷୟରେ ମୁଁ ପ୍ରଥମେ ଯାଇ ଥାନାରେ ଏଫଆଇଆର ଦେନି ଥାନା ବାଲା ବି କହିଲେ କହିଲେ ହଁ ଆମେ ଦେଖିବା ତାପରେ କଲେକ୍ଟର ଅଫିସ ଗନି କଲେକ୍ଟର ଅଫିସ ଗଲା ପରେ ସେ ସବୁଠୁ ଫୋନ କଲେ ତହସିଲଦାର କହୁଛନ୍ତି କହିଲେ ନା ତ ବାଘୁଡ଼ର କିଛି ବ୍ଲାଷ୍ଟିଂ ହେଇନି ଗାଡ଼ି ଚାଲିନି ତେଣୁ କୋଉ ପ୍ରକାର ସାର କୋଉ ପ୍ରକାର ସବୁ ଲୁଚାଉଛନ୍ତି ଏବଂ ଇଏ ଘର ଆସନ୍ତୁ ଆମେ ଦେଖେଇବା ଯେ ଆମେ ଇଏ ଲାଇଭ ଶୋ ଏବଂ ଇଏ ଲୋକଙ୍କ ସହିତ ଅର୍ଗସ ଲୋକଙ୍କ ସହିତ ଅଛି ମୁଁ ସ୍ୱର ନିର୍ବାଚନ ମଣ୍ଡଳୀର ଗହିରପଦା ଗାଁକୁ ଆସିଛି ଏବଂ ଏଇଠି ଦେଖନ୍ତୁ ଦେଖନ୍ତୁ ଇଏ ହେଉଛି ଦେଖନ୍ତୁ ଇଏ ହେଉଛି ଦେଖନ୍ତୁ ଇଏ ଏଗାର ଇଏ ଇଏ ସବୁ ଫାଟିଯାଇଛି ଦେଖନ୍ତୁ ଇଏ ଫାଟିଛି ଆଉ ଏମିତି ବାର ବାର ବ୍ଲାଷ୍ଟିଲେ କାନ୍ଥ ବି ଭୁଶୁଳି ପଡ଼ିବ ଏବଂ ଯେଉଁ ବାବୁ କହୁଛନ୍ତି ଯେ ଠିକ୍ସେ କାମ ହେଇନି ସେ ଆସିକି ଦେଖନ୍ତୁ କାମ କେମିତି ହବ ଆଉ କାମରେ ସେ କେଉଁ କାମରେ PhD କରିଛନ୍ତି ସେ ଟିକେ ଆସିକି ବୁଝାନ୍ତୁ ଆମର ଫାଉଣ୍ଡେସନ ଠିକ୍ ନାହିଁ ଯେ ବାଗୁଡ଼ର ଯିଏ ଅଛନ୍ତି ଅଖିଳ ଦାଦା ଯିଏ ଅଛନ୍ତି ସେ ଥରେ କହିଲେ ତାଙ୍କୁ ଯେତେବେଳେ କମ୍ପ୍ଲେନ୍ କଲେ କହୁନାହାନ୍ତି ଫାଉଣ୍ଡେସନ ଦେଇ ଦିଅନ୍ତୁ ଏରିଆର ଫାଉଣ୍ଡେସନ ଠିକ୍ ନାହିଁ ସେ ଆସିକି ଦେଇ ଦିଅନ୍ତୁ କୋଉ ପ୍ରକାର ଫାଉଣ୍ଡେସନ ଆମର ଦରକାର କୋଉ ପ୍ରକାର କାମ ହେଇପାରିବ ଯେ ସେ ଆସିକି ଏଠି ଦିଅନ୍ତୁ କୋଉ ପ୍ରକାର ଫାଉଣ୍ଡେସନ ହେଲେ ଯେ ସେ ଆମେ ଘରଟା ତିଆରି କରିବା ଘର ଫାଟିବନି ସବୁ ଘର ଏମିତି ଅବସ୍ଥା ସବୁ ଘର ଫାଟି ସେପଟେ ବହୁତ ବହୁତ ଆପଣ ପୁରା ଟୋଟାଲ ଗାଁ ଯାଆନ୍ତୁ ଦେଖିବେ ଟୋଟାଲ ଫାଟିଛି ବହୁତ ଫାଟିଛି ବହୁତ ବହୁତ ଯୋଉଟା ମ୍ୟାନେଜ କରିପାରିବେ ବିଶ୍ୱାସ କରିବେ ଏତେ ଫାଟିଛି ଇଏ ପୁରା ପଞ୍ଚାୟତରେ ଦେଖନ୍ତୁ ଏଇ ଅବସ୍ଥା ଡରି ଡରି ବଞ୍ଚୁଛନ୍ତି ଏଠି ପରଶୁରାମ ଧଡ଼ା ଆପଣ ଯଦି ସାହା ଜୁଟେଇକି ଏଠିକି ଆସନ୍ତୁ ଦେଖନ୍ତୁ ଦେଖନ୍ତୁ କେତେବେଳେ ବି ଭୁଶୁଡ଼ି ଯାଇପାରେ ନିମଟାଲ ପକେଇଥିଲେ ସରକାର ମୋତେ ରାତିରେ ଶୋଇଲା ବେଳେ ଡର ଲାଗୁଛି ଛୋଟ ପିଲାଙ୍କୁ ଘର ଲୋକ କିଏ ଅଛନ୍ତି ଏତେ ଜୋରୁ ଆପଣ ଘରେ ରହିପାରିବେନି ଘର ଭିତରେ ଆପଣ